অল্প কিছুদিন পরে নূଆ ବର୍ଷ 2025 ଆସିବ ଏବଂ ବିଶେଷ କରି ଆମ ରାଜ୍ୟରେ ରାଜ୍ୟବାସୀ ଯେଉଁ ପରିବର୍ତ୍ତନ ଆଣିଛନ୍ତି ଆମର ଭାରତୀୟ ଜନତା ପାର୍ଟିର ସରକାର ତିଆରି ହେଇଛି ମୋହନ ମାଝୀଙ୍କ ନେତୃତ୍ୱରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ସେଗୁଡ଼ାକ ସବୁ ପାଳନ କରାହେଉଛି ଏବଂ ବିଶେଷ କରି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଚାଲିଛି। କେନ୍ଦ୍ର ସରକାର ଆମ ରାଜ୍ୟକୁ ବହୁତ ପରିମାଣରେ ଅର୍ଥ ଦେଉଛନ୍ତି ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଏବଂ ଆମ ସରକାର ଆସିଲା ପରେ ଚାରିଦ୍ୱାର ଖୋଲା ହେଲା, ରତ୍ନ ଭଣ୍ଡାର ପରେ ଚାବି ଖୋଲା ହେଲା, ରତ୍ନ ଭଣ୍ଡାର ଖୋଲା ହେଲା ଏବଂ ବିଶେଷ କରି ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଭଉଣୀମାନଙ୍କୁ ମଧ୍ୟ ଅର୍ଥ ଦିଆଗଲା ଏବଂ ଯେଉଁଟାକି ବଡ଼ କଥା ସବୁଠୁ ଚାଷୀମାନଙ୍କୁ 8,000 ଟଙ୍କା ବୋନସ୍ ଅର୍ଥାତ୍ 3100 ଟଙ୍କା ଧାନ କ୍ୱିଣ୍ଟାଲ ମଧ୍ୟ ଚାଷୀ ପାଉଛନ୍ତି। ମଣ୍ଡିରେ କଟନୀ ଛଟନୀ ନାହିଁ, କୌଣସି କାହାର ଚାଷୀଙ୍କର ଅଭିଯୋଗ ନାହିଁ। ତେଣୁକରି ଏବେଠୁ ଓଡ଼ିଶାରେ ଉନ୍ନତିର ଜୟଯାତ୍ରା ଆରମ୍ଭ ହେଲା। ଭବିଷ୍ୟତରେ ଓଡ଼ିଶା ଏ 5 ବର୍ଷ ଭିତରେ ବହୁତ ଆଗକୁ ଯିବ ଏବଂ ଲୋକମାନେ ବାଧ୍ୟ ହେବେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ସର୍ବନିମ୍ନ ଭାରତୀୟ ଜନତା ପାର୍ଟି ସରକାରକୁ ରାଜ୍ୟରେ ସେମାନେ ପ୍ରତିଷ୍ଠିତ କରିବେ। କାରଣ ଲୋକମାନେ ଜାଣିପାରୁଛନ୍ତି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ହେଉଛି ଜନତାର ସରକାର ଏବଂ ବିଶେଷ କରି ବିକଶିତ ଭାରତ, ବିକଶିତ ଓଡ଼ିଶା କରିବା ପାଇଁ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ତାହା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ତେଣୁକରି ଆମେ ସମସ୍ତେ ଯେଉଁମାନେ ଆମେ ରାଜନେତା ସମସ୍ତେ ଆମେ ବ୍ରତ ନେଇଛେ ଯେ ଆମେ ଜନତାର ସେବା କରିବୁ, ଚାହେ କିଏ MLA ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ ସେବା ହିଁ ଆମର ଧର୍ମ, ସେବା ହିଁ ଆମର କର୍ମ। ତେଣୁକରି କ୍ଷମତାରେ ଥିଲେ ବି ଯେ ନେତା ସେ କାର୍ଯ୍ୟ କରନ୍ତି, କ୍ଷମତାରେ ନଥିଲେ ବି ସେ କାର୍ଯ୍ୟ କରନ୍ତି। ତେଣୁ ମୁଁ ମୋର ବ୍ୟକ୍ତିଗତ ମତରେ କ୍ଷମତାଟା ବଡ଼ କଥା ନୁହଁ, କିନ୍ତୁ ସେବା କରିବାର ମନୋଭାବଟା ବଡ଼ କଥା। ଆମେ ଆସନ୍ତା ଯେଉଁ ଇଂରାଜୀ ନବବର୍ଷ 2025ରେ ଆମେ ଚାହିଁବୁ ଏ ରାଜ୍ୟରେ ସମସ୍ତେ ଖୁସିରେ ଆନନ୍ଦରେ ଭଲରେ ରହନ୍ତୁ, ସମସ୍ତଙ୍କର ଆର୍ଥିକ ଉନ୍ନତି ଘଟୁ, ସମସ୍ତେ ନିରୋଗ ଜୀବନଯାପନ କରନ୍ତୁ ଏବଂ ସମସ୍ତଙ୍କର ମୁହଁରେ ହସ ଫୁଟୁ। ଏହା ହିଁ ଆମର ଆଗାମୀ 2025 ଇଂରାଜୀ ବର୍ଷରେ ଏହା ହିଁ ଆମର ସଂକଳ୍ପ। ଆମେ ନିର୍ବାଚନ ସମୟରେ ଯେଉଁ ଇସ୍ତାହାର ଦେଇଥିଲୁ, ପ୍ରତିଶ୍ରୁତି ଦେଇଥିଲୁ, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ, ଭବିଷ୍ୟତରେ ବି କରିବୁ। 2025ଠୁ ଆରମ୍ଭ ହେବ, ବହୁତ ବର୍ଷ ପର୍ଯ୍ୟନ୍ତ ଚାଲିବ ଓଡ଼ିଶାର ବିକାଶ ପାଇଁ। ଆମେ ସମସ୍ତେ ସଂଘବଦ୍ଧ ଭାବରେ ଆମେ କାମ କରିବା। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଓମ୍ ଶାନ୍ତି।